ସାଇନ୍ ଏବଂ ସିମ୍ପଟମ୍, ଏ ଦୁଇଟା ୱାର୍ଡ଼ ଆମେ ବହୁତ ୟୁଜ୍ କରିଥାଉ। ସାଇନ୍ର ଅର୍ଥ ହେଉଛି, ଯାହା ଡକ୍ଟର ପେସେଣ୍ଟ ଠାରେ ଦେଖିଥାନ୍ତି ତାକୁ ସାଇନ୍ ବୋଲି କୁହାଯାଏ ଏବଂ ଯାହା ପେସେଣ୍ଟ ଡକ୍ଟରକୁ କହିଥାଏ ତାକୁ ସିମ୍ପଟମ୍ ବୋଲି କହିଥାନ୍ତି। ସାଇନ୍ର ଅର୍ଥ ଯେମିତିକି ଡକ୍ଟର ଯଦି ଆପଣଙ୍କର ଟେମ୍ପରେଚର୍ ମାପିଲେ, ଡକ୍ଟର ଆପଣଙ୍କର ବ୍ଲଡ଼ ପ୍ରେସର ମାପିଲେ, ଏଇଟା ହେଉଛି ସାଇନ୍। କିନ୍ତୁ ଯେତେବେଳେ ପେସେଣ୍ଟଟି ଡକ୍ଟରଙ୍କୁ କହିଲା କି ମୋର ପେଟ କାଟୁଛି, ମୋର ମୁଣ୍ଡ ବୁଲଉଛି, ମୋର ଛାତି କାଟୁଛି, ଏସବୁ ଜିନିଷ ହେଉଛି ସିମ୍ପଟମ୍। ତ ଏମିତି ବହୁତ ସାରା ସିମ୍ପଟମ୍ ଅଛି, ଯେଉଁ ସିମ୍ପଟମ୍ ଗୁଡ଼ାକୁ ଆପଣ ନିଜେ ଦେଖି ଜାଣିପାରିବେ କି ଆପଣଙ୍କ ଦେହ ସୁସ୍ଥ ଅଛି କି କିଛି ଗଡ଼ବଡ଼ ଅଛି। ଆଜି କଥା ହେବା ଆପଣଙ୍କ ପରିସ୍ରାର କଲର୍ ବାବଦରେ। ଆମ ନର୍ମାଲ ପରିସ୍ରାର କଲର୍ କେମିତି ନା ଲାଇଟ୍ ୟେଲୋ କଲର୍ର ହେଇଥାଏ। ତ ଯଦି ଲାଇଟ୍ ୟେଲୋ କଲର୍ର ପରିସ୍ରା ଆମକୁ ହେଉଛି, ଆମେ ଜାଣିବା କି ଆମ ଦେହ ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛି ଏବଂ ଠିକ୍ ଅଛି। ଦ୍ୱିତୀୟ ଜିନିଷ, ଯଦି ଆମର ପରିସ୍ରାଟି ଡାର୍କ ୟେଲୋ ହୋଇଯାଇଛି। ମନେ ପକାନ୍ତୁ, ଖରାଦିନେ ଯେତେବେଳେ ଆମେ ବହୁତ ଟାଇମ୍ ଖରାରେ ରହିଯାଉ, କମ୍ ପାଣି ପିଇଥାଉ, ସେତେବେଳେ ଆମ ପରିସ୍ରା କେମିତି ହୁଏ? ଠିକ୍ ଏମିତି ହୁଏ। ଡାର୍କ ୟେଲୋ କଲର୍ର ପରିସ୍ରା ସେତେବେଳେ ହେଇଥାଏ। ସେତେବେଳେ ଆମେ ଜାଣିବା କି ଆମ ବଡ଼ିକୁ ବେଶୀ ମାତ୍ରାରେ ପାଣି ଦରକାର, ଆମର ପାଣି ବହୁତ କମ୍ ହେଉଛି ସେଇ ଟାଇମ୍ରେ। ତୃତୀୟ ଟାଇପ୍, ଯଦି ଆମ ପରିସ୍ରା ଫେଣ ଟାଇପ୍ର ଦେଖାଗଲା, ଯେଉଁ ସାବୁନ ପାଣି ଯେମିତି ଥାଏ ସେମିତି ଟାଇପ୍ର ଦେଖାଗଲା ଏବଂ କଣ୍ଟିନ୍ୟୁଅସଲି 3ରୁ 4 ଦିନ ଯଦି ଗଲା, ଆମେ କନଫର୍ମ ହେବା କଥା କି ଆମ ପରିସ୍ରାରେ କିଛି ମାତ୍ରାରେ ପ୍ରୋଟିନ୍ ଯାଉଛି। ସେ ଟାଇମ୍ରେ ମଧ୍ୟ ଆମେ ଜାଣିବା କଥା କି ଆମ କିଡ଼ନୀରେ କାଳେ କିଛି ଡ୍ୟାମେଜ୍ ଅଛି କି ବୋଲି ଏବଂ ସାଙ୍ଗେ ସାଙ୍ଗେ ଟେଷ୍ଟ ମଧ୍ୟ କରିବା କଥା। ଚତୁର୍ଥ ଟାଇପ୍, ଯଦି ଆମ ପରିସ୍ରା ସମ୍ପୂର୍ଣ୍ଣ ରୂପେ ହ୍ୱାଇଟ୍ ଯାଉଛି, ତେବେ ଆମେ ଜାଣିବା କି ଆମେ ନର୍ମାଲ ଯେତେ ଆମ ପାଣି ଦରକାର ତାଠୁ ଅଧିକା ପିଉଛେ। ଆମ ନର୍ମାଲି ପାଣି 3ରୁ 4 ଲିଟର ପାଣି ଦରକାର ପ୍ରତିଦିନ। କିନ୍ତୁ ଯଦି ଆମେ 5 ଲିଟର ପିଇଲେ, 6 ଲିଟର ପିଇଲେ, 7 ଲିଟର ପିଇଲେ, ତେବେ କ'ଣ ହେବ? ଅଧିକା ଅଧିକା ମାତ୍ରାରେ ପରିସ୍ରା ଯିବ ଏବଂ ସେଇ ପରିସ୍ରାର କଲର୍ଟି ସମ୍ପୂର୍ଣ୍ଣ ରୂପେ ହ୍ୱାଇଟ୍ ହେବ। ଫିଫ୍ଥ ଟାଇପ୍, ଯଦି ଆମ ପରିସ୍ରା ରେଡ଼ିସ୍ କଲର୍ର ହେଲା, ତା ମାନେ କ'ଣ? ପରିସ୍ରାରେ ଆର୍ବିସି, ରେଡ୍ ବ୍ଲଡ଼ ସେଲ୍ ଯାଉଛି। କାହିଁକି ରେଡ୍ ବ୍ଲଡ଼ ସେଲ୍ ଯିବ? ଯଦି ଆମର ୟୁରିନାରୀ ଟ୍ରାକ୍ଟରେ କିଛି ଇଞ୍ଜୁରି ଥିବ କିମ୍ବା ବ୍ଲାଡର କ୍ୟାନ୍ସର ଥିବ, ଏଇସବୁ ଜିନିଷରେ ମଧ୍ୟ ଆମ ପରିସ୍ରାଟି ରେଡ୍ କଲର୍ର ହେଇଥାଏ। ସେଥିପାଇଁ ଯଦି ଲାଇଟ୍ ୟେଲୋ ଛଡ଼ା ଅନ୍ୟ କୌଣସି ପ୍ରକାରର ବି, ଅନ୍ୟ କୌଣସି କଲର୍ର ବି ଯଦି ପରିସ୍ରା ଆପଣଙ୍କୁ ହେଉଛି, ତେବେ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଏବଂ ଯଥାଶୀଘ୍ର ଯାଇ ୟୁରିନ୍ ଟେଷ୍ଟ କରନ୍ତୁ କିମ୍ବା ନିଜ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଧନ୍ୟବାଦ।